ଆଜ୍ଞା ଭାଇ ନମସ୍କାର। ଆଜକେ ଆମେ ଗୋଟେ ନର୍ସରୀର ଭିଡ଼ିଓ ଗୋଟେ ନେଇକରି ଆସିଛୁ ଆପଣମାନଙ୍କର ଲାଗି। ଏଇ ନର୍ସରୀର ଏଇଟା ପାର୍ଟ ଟୁ ଭିଡ଼ିଓ, ପାର୍ଟ ୱାନ୍ ବି ଆମେ ନେଇକରି ଆସିଥିଲୁ। ଆପଣମାନେ ବହୁତ ଲାଇକ୍ କରିଥିବାରୁ ଆମେ ସେକେଣ୍ଡ ପାର୍ଟ ଟୁ ନେଇକରି ଆସିଛୁ। ଏଚଲିଟା ଗୋଟେ ଗଭର୍ଣ୍ଣମେଣ୍ଟର ନର୍ସରୀଟିଏ, ଏ ଜାଗାରେ ଆପଣମାନଙ୍କୁ ସବୁ ପ୍ରକାର ଗଛ ମିଳିଯିବ ମାତ୍ର ଟଙ୍କାଟେରେ। ଏଆରେ ଆପଣମାନଙ୍କୁ ମିଳିଯିବ ମହୁଲ, ଜାମ, ତେତେଲ, ସେସୁଆଁ, କଦମ ଗଛ, ଚାଖଣ୍ଡା ଗଛ, ତାପରେ ଅଁଲା ଗଛ, ତାପରେ ବେଲ ଗଛ ହେଲା ମାନେ ଆପଣମାନଙ୍କୁ ଏଆରେ ବଡ଼ ପ୍ରଜାତିର ଗଛ ମାନେ ମିଳିଯିବା। ଆଉ ଗମାର ନର୍ସରୀ ଏଇଟା ଯେନ୍ ଗଛ ବି ଆପଣମାନେ ଆଣିବେ ମାତ୍ର ଟଙ୍କାଟେରେ ନେଇପାରିବେ। ଆପଣମାନଙ୍କୁ ନିଜର ଆଧାର କାର୍ଡ଼ ନେଇକରି 10ଟା ଗଛ ଆଣିପାରିବେ। ଆଜକେ ଆମେ ଏଆରେ ଆସିଛୁ କିଛି ଗଛ ନେବାର ଲାଗି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଅଁଲାର ଗୋଟେ ନର୍ସରୀଟି ଅଛି, ମାନେ ବହୁତ ଏରିଆରେ ଅଁଲା ଖାଲି ଦେଖାଯାଉଛି ଆପଣମାନଙ୍କୁ ଦେଖୁଥିବେ। ଆଜକା ଆମେ ନେଉଛୁ ଅଁଲା ଗଛ 4ଟା ନେଉଛୁ, ବେଲ ଗଛ ଯୋଡ଼ି ନେଉଛୁ 6ଟା ଗଛ ନେଉଛୁ ଆଜିକା। ତ ଆଜ୍ଞା ମାନେ ଆମର ଯେନ୍ ବି ଚାଷୀ ଭାଇମାନଙ୍କୁ ଗଛ ଦରକାର ଆପଣମାନେ ଯାହାରେ ଆସିକରି ନେଇପାରିବେ। ଇନ ସବୁ ପ୍ରକାର ଗଛ ପ୍ରାୟ ଜଙ୍ଗଲି ଗଛ ମାନେ ବଡ଼ ପ୍ରଜାତିର ଗଛ ମାନେ ଯାହାରେ ଆପଣଙ୍କୁ ମିଳିଯିବା। ତ ଦର୍ଶକ ବନ୍ଧୁମାନେ ଏହି ନର୍ସରୀର ଲୋକେସନ୍ଟା ହେଲା ବରଗଡ଼ ଡିଷ୍ଟ୍ରିକ୍ଟ ସହେଲା ଗ୍ରାମରେ ଏଇଟା ଅଛି ନର୍ସରୀଟା ଆକ୍ଚୁଆଲି। ତ ଦର୍ଶକ ବନ୍ଧୁମାନେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଜାମ୍ର ଚାରା ଅଛି, ଆକ୍ଚୁଆଲି ଏଇଟା ଫୁଇ ଜାମେ, ଯିଏ ବି ଜାମ୍ ବି ଚାରା ନେବାରକେ ଚାହୁଁଛନ୍ତି ଆପଣମାନେ ଆସିକି ନେଇପାରିବେ ଯାହାରେ। ସରକାର ତରଫରୁ ବହୁତ ବଢ଼ିଆ ଭଲ ପ୍ଲାନ୍ଟେ କରାହେଇଛି, ଆମର ଯେନ୍ ବି ଭାଇମାନଙ୍କୁ ଗଛର ଚାରା ଦରକାର ଆପଣମାନେ ଯାହାରେ ଆସିକି ନେଇପାରିବେ। ତ ଆଜ୍ଞା ମାନେ ଆଜକେ ଆମେ ଆସିଛୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇଟା ବେଲର ଚାରା, ବେଲ ଗଛ ବି ଆମେ ଯୋଡ଼ି ନେଉଛୁ ଆପଣମାନେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁମାନେ ଆମକୁ ସମକୁ ପ୍ରତିବର୍ଷ 4ରୁ 5ଟା ଗଛ ଯବାର କଥା, ଖାଲି ଗଛ ଯୋଡ଼ି ନେଲେ ନ ହୁଏ, ତାହାକେ ଆମେ ସାର ଉଷ ପେନ୍ ଦେଇକରି ତାହାକେ ବଡ଼ କରିକରି କେନ୍ତା ଯତ୍ନ କରିକି ବଡ଼ କରି ମାସି ଚିନ୍ତା କରିବାର କଥା ଆମକୁ। ଆପଣମାନେ ଯେନ୍ ଜାଗାରେ ଗଛ ବି ଯାଉଛନ୍ ତାର ଭୁଁରେ ନେଟ୍ର ଜାଲି ଦେଇନେବେ, ଜାଲି ଦେବା ଦ୍ୱାରା ବଳଦ ଯାହା ବି ଜୀବନ୍ତୁମାନେ ତାହା ନୁକସାନ ନ କରନ୍। ତ ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲ୍କେ ଯିଏ ବି ନୂଆ କରି ଆସୁଛନ୍, ନୂଆ କରି ଏଇ ଭିଡ଼ିଓଟାକେ ଦେଖୁଛନ୍, ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟ କରିକି ବତାବେ ଆମର ଆପଣଙ୍କୁ ଆମର ଭିଡ଼ିଓରେ କେନ୍ତା ଲାଗୁଛି।